ବିଜେପି ତ ନିଶ୍ଚିତ ଭାବରେ ରାଜନୀତି ଦୃଷ୍ଟିକୋଣରୁ କ'ଣ କହୁଥିବେ ମୁଁ ଜାଣିନାହିଁ, କିନ୍ତୁ ରାଜ୍ୟ ସରକାର ତ କ୍ଲିୟର କଟ୍ ଲେଖିଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖି ସାରିଲେଣି ଯେ କେଉଁଠି ପଶ୍ଚିମ ଓଡ଼ିଶାରେ ଗୋଟିଏ ଏବଂ ଦକ୍ଷିଣ ଓଡ଼ିଶାରେ ଗୋଟିଏ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲିୟର କଟ୍ ଲେଖା ବହୁତ ଦିନରୁ ଦେଇସାରିଛନ୍ତି। ତେଣୁ ଯାହା ସେଇଟା ବିଚାର ହେବ, ସୁପ୍ରିମକୋର୍ଟ ହେଉ କି କେନ୍ଦ୍ର ସରକାର ଯାହା ନିଷ୍ପତ୍ତି ନେବେ, ନିଷ୍ପତ୍ତିକୁ ଅପେକ୍ଷା କରାହେଇଛି। ଯେଉଁ ନିଷ୍ପତ୍ତି ସେମାନେ ନେବେ ନିଶ୍ଚିତ ଭାବରେ ତାଙ୍କୁ କାର୍ଯ୍ୟକାରୀ ହେବ। ଦୁଇଟା ପାଇଁ ଲେଖା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲେଖାଯାଇଛି ଦୁଇଟା ପାଇଁ, ଗୋଟେ ଦକ୍ଷିଣ ଓଡ଼ିଶା ଆଉ ଗୋଟେ ପଶ୍ଚିମ ଓଡ଼ିଶା। ତେଣୁ ଯେଉଁଠି ସେମାନେ ନିଷ୍ପତ୍ତି କରିବେ, ବିଭିନ୍ନ ଦିଗକୁ ବିଚାର କରିକି ଯେଉଁଟା ନିଷ୍ପତ୍ତି ନେବେ, ନିଷ୍ପତ୍ତି ତ ତାଙ୍କର ଉପରେ ରହିଛି। ତେଣୁ ଯାହା ସେ ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ତ ରାଜ୍ୟ ସରକାର ଗ୍ରହଣ କରିବେ ବାଧ୍ୟ। ବିଜେପି କହୁଛି ସରକାରଙ୍କ ଆନ୍ତରିକତା ନାହିଁ। ଆନ୍ତରିକତା ନଥିଲେ ଲେଖିଲେ କେମିତି? ଆନ୍ତରିକତା ଅଛି ବୋଲି ତ ଲେଖିଛନ୍ତି। ଗୋଟେ ଦକ୍ଷିଣ ଓଡ଼ିଶାର ଆବଶ୍ୟକତା ଅଛି ମଧ୍ୟ, ଆଉ ଗୋଟେ ପଶ୍ଚିମ ଓଡ଼ିଶାର ମଧ୍ୟ ଅଛି। ସେଟା ସ୍ଥାନ ନିରୂପଣ କଥା ଯିଏ ବିଚାର ସେମାନେ କରିବେ। ବିଜେପି କହୁଛି ପଶ୍ଚିମ ଦକ୍ଷିଣ ଓଡ଼ିଶା କହି ଗୋଟେ ଡିଭାଇଡ୍ କରିବା ପାଇଁ ଗୋଟେ ଭଳି ଗୋଟେ ଆଦୌ ସେଭଳି ଭାବରେ ନୁହେଁ। ପଶ୍ଚିମ ଓଡ଼ିଶା ଦକ୍ଷିଣ ଓଡ଼ିଶା ଡିଭାଇଡ୍ କରିବାର ଆଟଲିଷ୍ଟ ଏହି ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ନାହିଁ।